ସେ ଅଞ୍ଚଳର ବାସ୍ତବ ସ୍ଥିତି ଦେଖିବା ପାଇଁ ଯାଇଥିଲୁ। ଆମେ ସମସ୍ତେ ଉପସ୍ଥିତ ଅଛୁ, ଆମର ସାଂସଦ ମୋନାଖା ଅଛନ୍ତି, ଶ୍ରୀଯୁକ୍ତ ରନ୍ଧାରୀ ଅଛନ୍ତି ଏବଂ ଭୃଗୁ ବକ୍ସିପାତ୍ର ଅଛନ୍ତି ଏବଂ ଆମ ସହିତ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଅଛନ୍ତି, ଜିନୋ ଏକାକା ଅଛନ୍ତି, ଭାସ୍କର ରାଓ ମଧ୍ୟ ଥିଲେ। ଆମେ ବାସ୍ତବ ସ୍ଥିତି ସେଠି ଦେଖିକି ଆସିଛୁ ଯେଉଁଠି ପ୍ରୋଜେକ୍ଟ ଚାଲିଛି। ମୁଁ ଖାଲି ସବୁ ଜିନିଷକୁ କଭର କରିଦେଇଛନ୍ତି ଏବଂ ଏ ସମ୍ପର୍କରେ ବିବରଣୀ ମଧ୍ୟ ଆମେ ଆମ ଦଳ ସଭାପତି ନବୀନ ବାବୁଙ୍କୁ ଦେଇଛୁ। ଏ ନୂଆ କଥା ନୁହେଁ, ଓଡ଼ିଶାର ସ୍ୱାର୍ଥ ଜନିତ ସମସ୍ୟା ଯେତେବେଳେ ଆସିଛି ବିଜୁ ଜନତା ଦଳ ଆଗକୁ ଆସିଛି ଏବଂ ଏ ପୋଲାଭରମ ପ୍ରୋଜେକ୍ଟ କିଭଳି ଭାବରେ ମାଲକାନଗିରି ଅଞ୍ଚଳ ମୋଟୁ ଅଞ୍ଚଳକୁ ସର୍ବସ୍ୱାନ୍ତ କରିବ, ଲୋକଙ୍କ ଧନଜୀବନ ହାନି ହେବ, ସେ ସମ୍ପର୍କରେ ବାରବାର ବିଜୁ ଜନତା ଦଳ ବିଭିନ୍ନ ସ୍ତରରେ ଉଠେଇଛି, ସ୍ୱର ଉଠେଇଛି। ଏବଂ ଆମେ ଆଶା କରିଥିଲୁ ଯେ ବିଗତ ଦିନରେ ଯେଉଁ ପଦକ୍ଷେପ ସବୁ ନିଆଯାଇଥିଲା ଏ କାର୍ଯ୍ୟକ୍ରମ କିଛି ରହିଯିବ, କିନ୍ତୁ ଆମେ ଦେଖୁଛୁ ନୂଆ ସରକାର ଆସିବା ପରେ, ଏଠି ମଧ୍ୟ ନୂଆ ସରକାର ଆସିଛି, ଦିଲ୍ଲୀରେ ମଧ୍ୟ ବିଜେପି ସରକାର ଅଛନ୍ତି ଏବଂ ସେ ସରକାର ଆସିବା ପରେ ଆହୁରି ଜୋରରେ ତ୍ୱରାନ୍ୱିତ ହେଇଛି। ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହେବା ପାଇଁ ଯାଉଛି। ଆର୍ଥିକ ବ୍ୟବସ୍ଥା ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଦେଇଦେଇଛନ୍ତି, ଆମେ ମଧ୍ୟ ସେଠି ଯାଇ ତାଙ୍କ ସ୍ଥାନୀୟ ଅଫିସରମାନଙ୍କ ସହିତ ଉପସ୍ଥିତିରେ ମଧ୍ୟ ଆମେ ସେ ପ୍ରୋଜେକ୍ଟ ସାଇଟ୍ ଦେଖିକରି ଆସିଲୁ କେଉଁଭଳି ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ପଟରେ ମାଲକାନଗିରିର ଧନଜୀବନ ହାନି ହେବ, ବୁଡ଼ିଯିବେ ସମସ୍ତେ, ଆଜି ବର୍ତ୍ତମାନ କ'ଣ ଅବସ୍ଥା ହେଇଛି, କିନ୍ତୁ ସେଠି ତାଙ୍କର କେମିତି ଚାଷ ଜମିକି ପାଣି ଯିବ, ଆନ୍ଧ୍ରର କିଭଳି ଭାବରେ ବିଜୁଳି ସେଠୁ ଯିବ, ତାଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ପାଣି ସେଠିକି ଯିବ, ପିଇବା ପାଣି ବ୍ୟବସ୍ଥା ହେବ, ଆମେ ମନା କରୁନୁ ଯେଉଁ କଥା କି ସୂଚନା ଦିଆଗଲା, କିନ୍ତୁ ଆମର ଜୀବନ ଜୀବିକାକୁ ବାଜି ଲଗେଇକିରି ଏ ଜିନିଷ କରାଯିବ ତାକୁ ବିଗତ ଦିନରେ ବିଜୁ ଜନତା ଦଳ ବିରୋଧ କରୁଛି, ଏବେ ମଧ୍ୟ ବିରୋଧ କରିବ। ଏବଂ ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହୁଁଛି, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ ଉଠେଇଛନ୍ତି ଯେ ଏ ପ୍ରକଳ୍ପ ସମ୍ପର୍କିତ ବର୍ତ୍ତମାନ ବିଚାରାଧୀନ ଅଛି, ଯେତେବେଳେ 47 ଅଛି କିମ୍ବା ବିଚାରାଧୀନ ଅଛି, ଏ କାର୍ଯ୍ୟକ୍ରମ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ସେଠି ଚାଲିଛି ଆମେ ତ ଆଖିରେ ଦେଖିକିରି ଆସିଲୁ। ଏବଂ ଯେଉଁ ପ୍ରଶ୍ନଗୁଡ଼ିକ ଆମର ନେତୃବୃନ୍ଦ ଏବଂ ସାଂସଦ ଅନ୍ୟମାନେ ପ୍ରଶ୍ନ କଲେ ସେଠିକି ଅଫିସର ସେମାନେ କହିଲେ ସେଣ୍ଟ୍ରାଲ ୱାଟର କମିଶନ ଏ ସମ୍ପର୍କରେ କିଛି ଉତ୍ତର ଦେଇପାରିବେ, ଚୁପଚାପ ରହିଲେ ଆମେ ନିଜେ ଦେଖିକିରି ଆସିଲୁ ଯଦି ବିଚାରାଧୀନ ଅଛି। ତେଣୁ ଆମର ଅନୁରୋଧ ହେଉଛି ନିଶ୍ଚିତ ଭାବରେ ମାଲକାନଗିରିବାସୀଙ୍କ ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏ ଦୃଷ୍ଟିକୋଣକୁ ଅନେଇକିରି ଏ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଉ ଏବଂ ଏହାର ବିଚାର ବିମର୍ଶ ଯାହା ଯାହା ବାରାପର୍ଣ୍ଣ ଅଛି, ଡାଇରେକ୍ସନ ଅଛି, ସେ ସମ୍ପର୍କରେ ପଦକ୍ଷେପ ନିଆଯାଉ, ନହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ସ୍ୱାର୍ଥ ପାଇଁ ପଦକ୍ଷେପ ନେବା ପାଇଁ ବାଧ୍ୟ।